ସାଙ୍ଗମାନେ ଜୟ ଜଗନ୍ନାଥ। ଆଜିର ଦିନଟି ଆରମ୍ଭ ହେଲା ପୋଡ଼ପିଠାରୁ। କାରଣ ରଜରେ ମୁଁ ପୋଡ଼ପିଠା କରିନଥିଲି, କାଲି ରାତିରେ ଏଇ ପୋଡ଼ପିଠାଟିକୁ ପୋଡ଼ି ଦେଇଥିଲି। ତାପରେ ଆଜି ସକାଳୁ ଉଠିକି ଠାକୁର ପୂଜା ସାରିକି ତାପରେ ପୋଡ଼ପିଠାଟାକୁ କ'ଣ କଲି ନା କାଟିଦେଲି। ତାକୁ କାଟିକି ରଖିକି ସେଥିରୁ ଦୁଇ ଖଣ୍ଡ ନେଇଗଲି ଖାଇବା ପାଇଁ। ସେପଟରେ ନେଇକି ମୁଁ ଖାଇଦେଲି ପୋଡ଼ପିଠା ଦୁଇ ଖଣ୍ଡ। ଖାଇସାରିଲା ପରେ ଟିକେ ସେପଟେ ରୋଷେଇ ବସେଇ ଦେଇକି ସେଠୁ ସ୍କିନ୍ କେୟାର କଲି, କାରଣ ବହୁତ ଦିନ ହେଲା ମୁହଁରେ କିଛି ଲଗେଇ ନଥିଲି। ଏଇଟା ହେଉଛି ଆଳୁ ରସ ଆଉ ଚାଉଳ ଗୁଣ୍ଡ, ମହୁ ଆଉ ଗୋଲାପ ଜଳ ଟିକେ ମିଶାଇକି ତାକୁ 10 ମିନିଟ୍ ଭଳିଆ ମୁହଁରେ ରଖିଦେବେ। ତାପରେ ଧୋଇଦେବେ, ଦେଖିବେ ଏମିତିଆ ପୁରା ଗ୍ଲୋ ଆସିବ। ଏଇଟା ଘରୋଇ ଉପଚାର, କରିବେ ନିଶ୍ଚୟ। ତାପରେ ଲଞ୍ଚରେ ମୁଁ ବନେଇ ଦେଇଥିଲି ଭାତ ଆଉ ଭେଣ୍ଡି ଆଳୁ ଆମ୍ବୁଲର ଝୋଳ, ଆଉ ତାକୁ ତାପରେ ଆଣିକି ଖାଇ ଦେଇଥିଲି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।